ରାସ୍ତା କଡ଼ର ଏହି ଘର ବାଣ୍ଟୁଛି ଖୁସି। ଏଠାରେ ମାଗଣାରେ ମିଳୁଛି ଶାଢ଼ୀ, ପୋଷାକ ଓ ପିଲାଙ୍କ ଡ୍ରେସ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରପାଳିକା ପକ୍ଷରୁ ଅଭାବୀ ଓ ଲୋଡ଼ୁଥିବା ଲୋକଙ୍କୁ ମାଗଣାରେ ବସ୍ତ୍ର ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଏଭଳି ଏକ ପ୍ରୟାସ। ସହରବାସୀଙ୍କୁ ସେମାନଙ୍କର ଅବ୍ୟବହୃତ ପୁରୁଣା ଲୁଗା ଜମା ଦେବାକୁ ପୌରପାଳିକା ନିବେଦନ କରିବା ସହିତ ଏଥିପାଇଁ ଏକ ଷ୍ଟୋର୍ ଖୋଲିଛି। ସହରର ରାସ୍ତା ପାର୍ଶ୍ୱରେ ପୋଷାକ ନାମରେ ଖୋଲାଯାଇଛି ଆଉ ଏକ କେନ୍ଦ୍ର। ଏଠାରେ ଗାର୍ମେଣ୍ଟ ଷ୍ଟଲ୍ ପରି ପୋଷାକଗୁଡ଼ିକ ସୁନ୍ଦର ସୁନ୍ଦର ପ୍ୟାକ୍ କରି ରଖାଯାଇଛି। ଅଧିକ ପୁରୁଣା ଲୁଗା ଥିଲେ ଦିଅନ୍ତୁ, ନଥିଲେ ଗର୍ବର ସହିତ ଏଠାରୁ ନେଇଯାଆନ୍ତୁ ବୋଲି ଅପିଲ କରିଛି ପୌରପାଳିକା। ଏଭଳି କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ମାନସ ରଞ୍ଜନ ଦିଗାଲ କହନ୍ତି, ଏଭଳି କାର୍ଯ୍ୟକ୍ରମ ଅନେକ ଜାଗାରେ ଖୋଲା ଆକାଶରେ ହେଉଥିଲା। ଏଠି ଆମେ ପୋଷାକଗୁଡ଼ିକ ଖରାପର୍ଷାରେ ସୁରକ୍ଷା ଦେବା ପାଇଁ ଘର ଭିତରେ ଯତ୍ନର ସହିତ ପରିଚାଳନା କରି ପୋଷାକ ଚାହୁଁଥିବା ଲୋକମାନଙ୍କୁ ସମ୍ମାନର ସହିତ ନେଇଯିବାର ବ୍ୟବସ୍ଥା କରାଇଛୁ। ବିଭିନ୍ନ ଲୋକଙ୍କଠୁ ଯେଉଁ ଏଇ ଓଲ୍ଡ କ୍ଲଥ୍ ସବୁ କଲେକ୍ଟ କରୁଛୁ, କଲେକ୍ଟ କରିକି ଆଣିକି ଏଠି ଆମେ ସେଠି କ'ଣ ସେଗ୍ରିଗେଟ୍ କରୁଛୁ। ଯେଉଁ କପଡ଼ା ଗୁଡ଼ାକ ଲୋକ ବ୍ୟବହାର କରିପାରିବେ ସେଇଟାକୁ ଅଲଗା କରି ରଖିକି ସେଥିରେ ପୁଣି ଯାହା କାମ କେଉଁଠି କେଉଁଠି ଷ୍ଟିଚିଂ ଦରକାର ହେଉଛି, କେଉଁଠି ବଟମ୍ ସିଲା ହେଉଛି, କେଉଁଠି ଚେନ୍ ଲଗା ହେଉଛି, ଏଠି ଦେଖିବେ ଆପଣ ପୁରା ସପିଂ ମଲ୍ ଷ୍ଟାଇଲ୍ରେ ସବୁ ରଖା ହେଉଛି। ଯାହାଫଳରେ ଗୋଟେ ଲୋକ ଆସିକି ଯାହାର ଦରକାର ଅଛି ସେ ଆସିକି ନିଜ ଇଚ୍ଛାରେ ଏଠି ବାଛିକି ନେଇପାରିବେ। ଏଠାରେ ପୁରୁଣା ପୋଷାକକୁ ଦିଆଯାଉଛି ନୂଆ ଲୁକ୍। ସଂଗ୍ରହ ହୋଇ ଆସୁଥିବା ପୁରୁଣା ପୋଷାକଗୁଡ଼ିକୁ ବଛାଯିବା ସହିତ କରାଯାଉଛି ଆବଶ୍ୟକୀୟ ମରାମତି। ୱାସିଂ ମେସିନ୍ରେ ସଫା କରାଯିବା ପରେ ସୁନ୍ଦର ଭାବେ ଭାଙ୍ଗ ପକାଇ ରଖାଯାଉଛି। ପୁରୁଷ, ମହିଳା ଓ ଶିଶୁମାନଙ୍କ ପୋଷାକକୁ ପୃଥକ ପୃଥକ ଭାବେ ରଖାଯାଇଛି। ପୋଷାକଗୁଡ଼ିକୁ ସିଲେଇ କରିବାଠାରୁ ଆରମ୍ଭ କରି ଇସ୍ତ୍ରୀ ଦେବା ଯାଏଁ ଆଦି ସମସ୍ତ ପ୍ରକାରର ଦାୟିତ୍ୱ ଦିଆଯାଇଛି ଗାୟତ୍ରୀ ସ୍ୱୟଂ ସହାୟକ ଦଳକୁ। ଦଳର ସମୁଦାୟ 10 ସଭ୍ୟଙ୍କ ମଧ୍ୟରୁ 8 ଜଣ ସଦସ୍ୟା ନିୟୋଜିତ ରହି ମାସିକ 5,000 ଟଙ୍କାର ପାରିଶ୍ରମିକ ପାଉଛନ୍ତି। ଚିରାଫଟା ଲୁଗାଗୁଡ଼ିକରୁ ତିଆରି ହେଉଛି ଭଳିକି ଭଳି ଆସନ ଆଉ ପାପୋଛ। ସେଥିରେ ମିଳୁଥିବା ଲାଭରେ ଏହି କେନ୍ଦ୍ରକୁ ସ୍ଥାୟୀ ଭାବେ ପରିଚାଳନା କରାଯିବାର ଲକ୍ଷ୍ୟ ରହିଛି। ଏହି ପୁରୁଣା କପଡ଼ା ସବୁ ଆମର ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ହୋଇକରି ରଖାହେଉଛି। ମ୍ୟୁନିସିପାଲିଟିରେ ଗୋଟେ ରୁମ୍ ବି ଅଛି, ସେଇଠୁ ଏଇଠିକି ଆମକୁ ଆଣିକି ଦିଆ ହେଇଯାଉଛି। ଆମେ ତାକୁ ବାଛବୁଛ କରୁଛୁ, ଯେଉଁଟା ରିଜେକ୍ଟ ହୋଇଥିବ ତାକୁ ବାଦ୍ ଦେଉଛୁ, ନାଇଁ ଯେଉଁଟା ଯଦି ଅଛି ସଫାସଫି କରିକି ତାକୁ ଆଇରନ୍ କରି ପ୍ୟାକିଂ କରିକି ଏଇଠି ରଖୁଛୁ, ଯେଉଁ ଗରିବ ଲୋକମାନଙ୍କୁ ଫ୍ରିରେ ଦିଆଯାଉଛି। ଖୁସି ହେଉଛି ବହୁତ କରିବା ପାଇଁ, ଘରେ ବସି ବସି ରହୁଥିଲେ ଏଇଟା ଆସି ବହୁତ ଅନୁଭବ ଅଛି କରିବା ପାଇଁ। ମୋତେ ଇଚ୍ଛୁକ ଅଛନ୍ତି ମାଆମାନେ, ବହୁତ ଖୁସିରେ ଅଛନ୍ତି। ଆଉ ମ୍ୟୁନିସିପାଲିଟିରେ ମୁଁ କହିଲି କରିବା ପାଇଁ ତ ଆମେ ବି ଖୁସି ହେଲୁ, ଭଲ ହେଲା। ଆମେ ବି ଚାହୁଁଥିଲୁ ଗୋଟେ ଯାହାକି ଆମେ ଗୋଟେ କାମ ଗୋଟେ କରି ଦେଖିବା ପାଇଁ ଚାହୁଁଥିଲୁ, ମ୍ୟୁନିସିପାଲ ତରଫରୁ ଆମକୁ ଏଇଟା କରିବାକୁ ସୁଯୋଗ ମିଳିଲା, ତ ଆମକୁ ଖୁସିକି ଆମେ ଏଇଟା କରୁଛୁ, ଆମକୁ ଭଲ ଲାଗୁଛି। ଏଇଟା ପୁରୁଣା କପଡ଼ା ଆଣି ସବୁ ତାକୁ ସଫାସୁତୁରା କରିକିରି ଗରିବ ଲୋକମାନଙ୍କୁ ଦେଇଛୁ, ଦେଇକିରି ତାକୁ ଇଏ କରୁଛୁ। ଆସନ ପାପୋଛା ଏସବୁ ଆମେ ସବୁ ଆଇଟମ୍ ବନେଇକିରି ବାହାରକୁ ମଧ୍ୟ ଇଏ କରିପାରୁଛୁ, ସପ୍ଲାଏ କରିପାରୁଛୁ। ଥିଲା ବାଲାଙ୍କଠାରୁ ଆଣି ନଥିଲା ବାଲାଙ୍କ ନିକଟରେ ପହଞ୍ଚାଇବାର ଏଭଳି ପ୍ରୟାସ ଅନେକଙ୍କ ମୁହଁରେ ଦେଇପାରିଛି ଚେନ୍ନାଇ ହସ। ହିଞ୍ଜିଳି ପୌରପାଳିକାର ପୁରୁଣା ବସ୍ତ୍ର ସଂଗ୍ରହ ଓ ବିତରଣ ପ୍ରଚେଷ୍ଟା ଅନେକଙ୍କ ପାଇଁ ଏବେ ଉଦାହରଣ ହୋଇପାରିଛି। ଗଞ୍ଜାମ ହିଞ୍ଜିଳିରୁ ପୀତାମ୍ବର ନାହାକ ଓ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।